ଡାକ୍ତରଖାନାରେ ଅମାନୁଷିକ କାଣ୍ଡ, ବେଡ୍ ବାହାରେ ମୁଣ୍ଡ ରଖି ରୋଗୀର ହାତ ବାନ୍ଧି ପକାଇଲେ ଡାକ୍ତରଖାନା କର୍ମଚାରୀ। ଗୋଟିଏ ପଟେ ସ୍ୱାସ୍ଥ୍ୟ ସେବାକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଡାକ୍ତରଖାନାରେ ମୋ ସରକାର ଯୋଜନା ଲାଗୁ କରାଯାଉଛି, ଆଉ ଏମିତି ସ୍ଥିତିରେ ଏହି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ ମଧ୍ୟ। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାର। ଡାକ୍ତରଖାନାର ବେଡ୍ ଉପରେ ଶୋଇଛନ୍ତି ଜଣେ ରୋଗୀ, ହାତରେ ସାଲାଇନ୍ ଏବଂ ଇଞ୍ଜେକ୍ସନ୍ ଦିଆଯିବା ପାଇଁ ଭେନ୍ ପ୍ଲଗ୍ ଲାଗିଛି, କିନ୍ତୁ ତାଙ୍କର ଦୁଇ ହାତକୁ ବେଡ୍ର ଲୁହା ପାଇପ୍ରେ ବ୍ୟାଣ୍ଡେଜ୍ କପଡ଼ାରେ ବନ୍ଧାଯାଇଛି। ଆହୁରି ସାଂଘାତିକ କଥା ହେଉଛି ରୋଗୀଙ୍କର ମୁଣ୍ଡକୁ ବେଡ୍ ବାହାରକୁ ଅଛି। ଅଭିଯୋଗ ହୋଇଛି ଯେ ଡାକ୍ତରଖାନା କର୍ମଚାରୀ ଜାଣିବୁଝି ଏଭଳି ରୋଗୀଙ୍କର ମୁଣ୍ଡ ବେଡ୍ ବାହାରକୁ ରଖିଛନ୍ତି, ଯାହାଫଳରେ ସେ ଆଉ ଉଠି ନ ପାରିବେ। ତେବେ ମିଳିଥିବା ସୂଚନା ଅନୁସାରେ ଗତ ପାଞ୍ଚ ଦିନ ତଳେ ଏହି ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ରାସ୍ତାରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିଲେ। କେତେକ ସ୍ଥାନୀୟ ଲୋକ ତାଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରୋଗୀ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଏଯାଏଁ ଠିକ୍ ଭାବରେ କଥା ହୋଇପାରୁନାହାନ୍ତି କିମ୍ବା ତାଙ୍କର ପରିଚୟ ମଧ୍ୟ କାହାରିକୁ ଜଣାନାହିଁ। ଡାକ୍ତରଖାନା ବେଡ୍ରୁ ଉଠି ଆସି ସେ ଆଜି ମୁଖ୍ୟ ଗେଟ୍ ବାହାରେ ପଡ଼ିଥିଲେ। ଦିନ ପ୍ରାୟ ଗୋଟାଏ ବେଳେ ଡାକ୍ତରଖାନା କର୍ମଚାରୀଙ୍କର ନିର୍ଦ୍ଦେଶକ୍ରମେ ସିକ୍ୟୁରିଟି ଗାର୍ଡମାନେ ତାଙ୍କୁ ଉଠାଇ ୱାର୍ଡକୁ ନେଇଥିଲେ, କିନ୍ତୁ ଅତ୍ୟନ୍ତ ଅମାନୁଷିକ ଭାବରେ ତାଙ୍କର ଦୁଇ ହାତ ବାନ୍ଧି ମୁଣ୍ଡ ବେଡ୍ ବାହାରକୁ କରି ଶୁଆଇ ଦିଆଯାଇଥିଲା। ତେବେ ଦୁର୍ଘଟଣାରେ ଗୁରୁତର ଜଣେ ଅଚିହ୍ନା ଲୋକ ପ୍ରତି ଡାକ୍ତରଖାନାରେ ଏଭଳି ବ୍ୟବହାର ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ରୋଗୀଙ୍କର ଏ ଅବସ୍ଥା ସୋର ହସ୍ପିଟାଲ ଡାକ୍ତରଖାନାରେ ଦେଖିଲେ ନିଶ୍ଚୟ, କିନ୍ତୁ ରୋଗୀଙ୍କର ଏମିତି ରଖିବାକୁ କିଏ ନିର୍ଦ୍ଦେଶ ଦେଲା ତାକୁ ନେଇ ପ୍ରଶ୍ନ ଉଠିଛି।